ଚାଲନ୍ତୁ, ମୁଁ ଆଜି କିଛି ତୁମର ପୁରୁଣା କଥା ମନେ ପକାଇ ଦେଉଛି। ଏ ଡାଲମା ଦେଖିକି କିଛି ମନେ ପଡ଼ୁଛି? ଯେତେବେଳେ ସ୍କୁଲ ଟାଇମ୍ର ଆମେ ଲମ୍ବା ଲାଇନ୍ ଲଗାଇ ସାଙ୍ଗମାନଙ୍କ ସହିତ ଭାତ ପାଇଁ ଦ୍ୱିପହର ଟାଇମ୍ର ଆମେ ଅପେକ୍ଷା କରିଥାଉ, ଖେଳ ଛୁଟି ଟାଇମ୍ର, ସେତେବେଳେ କିଛି ଅଲଗା ଥିଲା। ସେତେବେଳେ ତ ଏ ବହଳିଆ ଡାଲି ହିଁ ନଥିଲା, କିନ୍ତୁ ହଁ ଡାଲମା ଥିଲା, ବାକି ବହଳିଆ ଡାଲମା ନଥିଲା। ସେତେବେଳେ ସାଙ୍ଗମାନଙ୍କ ସହିତ ଖାଇବାର କିଛି ମଜା ଅଲଗା ଥିଲା। ସାଙ୍ଗମାନେ କିଛି ଖଟା, କିଏ ଆଳୁ ପୋଡ଼ିକି ନେଇକି ଆସିଥାଏ, ବହୁତ କିଛି ଥିଲା। ବାକି ସେ ଦିନ ତ କୁଆଡ଼େ ପଳେଇଲା। ସେ ଚାହିଁଲେ ବି ସେ ଦିନ ଆଉ ଫେରିବ ନାହିଁ, କିନ୍ତୁ ସେ ସ୍ମୃତି ସାରା ଜୀବନ ପାଇଁ ରହିବ। ବାକି ଏବେ ତ କିଏ ସାଙ୍ଗ କେଉଁଠି ଯାଇକି ରହିଲେଣି, ତାଙ୍କୁ ଦେଖିବା ପାଇଁ ବି ମାନେ ତାଙ୍କୁ ଦେଖା ବି ହେଇପାରୁନି। ମାନେ ସେ ଦିନ, ସେ ସମୟ ବହୁତ କିଛି ଚାଲିଗଲାଣି। କିନ୍ତୁ ବାକି ଏବେ ଯେଝା କାମର ସମସ୍ତଙ୍କ ମାଇଣ୍ଡର ଟେନସନ୍, ସେ ଛୁଆବେଳ ଦିନ ଏବେ ତ ବହୁତ ଟେନସନ୍, ଯେଉଁଟା କହି ହେଉନି କି ସହି ହେଉନି କି ସମ୍ଭାଳି ହେଉନି। ବାକି ସେ ପିଲାବେଳର କିଛି ମାଇଣ୍ଡରେ ନଥାଏ, ବାସ୍ ଖାଲି